ଏଇ ମାଛ ମୁଣ୍ଡ ଆଳୁ ଆଉ ଆମର ପୋଇ ପତରେ ଛିଞ୍ଚଡ଼ା ପ୍ରାଇଛି, ଦେଖନ୍ତୁ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କଲା ପରେ ଆଉ କ'ଣ ହେଇଥିବ ମୁଁ କହିପାରୁନି। ଆମର ଓଡ଼ିଆ ଖାଦ୍ୟ, ଆପଣ ବି ଟେଷ୍ଟ କରନ୍ତୁ। ଓକେ, ବିଲିଭ୍ କରିବନି ସାଙ୍ଗମାନେ, ଏତେ ଟେଷ୍ଟ। ଫ୍ରେଣ୍ଡସ୍, ଆଜି ପ୍ରତିଶା ହାର୍ଦ୍ଦିକ ନୂଆ ଚ୍ୟାନେଲକୁ ସ୍ୱାଗତ ମୁଁ କରୁଛି। କୋଇତ ଦେଶରେ ଆମର ପଇସାକ ଆଉ ମାଛ ମୁଣ୍ଡକୁ ଆମେ ଛିଞ୍ଚଡ଼ା ହେବ। ଦେଖ, ପଇସାକଟେ ମିଳିବାଟା ବହୁତ କଷ୍ଟ, ମୁଁ ବହୁତ କଷ୍ଟରେ ଏଇଟା ମୁଁ ଆଣିଛି ଖୋଜି ଖୋଜିକା ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଏଇଟା ମୁଁ ଆଣିଛି। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଚିଲିକା କଙ୍କଡ଼ା ଝୋଳ, ମୋର ଆଇ ବଟନ୍ରେ ଭିଡ଼ିଓ ମିଳିଯିବ, ସେଇଟା ଦେଖନ୍ତୁ। ଓକେ, ୟା ମୁଁ କ'ଣ କ'ଣ ସବୁ କାଟିକି ମୁଁ ରଖୁଛି, ପିଆଜ କ'ଣ କ'ଣ ସବୁ କାଟିକି ହେଉଛି, ତାପରେ ମୁଁ ନେକ୍ସଟ ଆପଣଙ୍କୁ ରୋଷେଇଟା ପ୍ରଣାଳୀ ଦେଖୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେଖିବା। ମାଛ ଦେଲେ ଲୁଣ ଆଉ ଟିକେ ହଳଦୀ ଟିକେ ଗୋଳେଇ ଦେବେ, କାହିଁକି ନା ଆମେ ଯେତେବେଳେ ଫ୍ରାଏ କରିବେ ଆଉ ଆମର ଫ୍ରାଏ ପେନ୍ରେ ଲାଗିବନି, ସେଥିପାଇଁ ହଳଦୀ ଟିକେ ଲୁଣ ଟିକେ ଗୋଳେଇଲେ ବଢ଼ିଆ ହେବ। ଚାଲନ୍ତୁ ମୁଁ ଫ୍ରାଏ ପେନ୍ରେ କେମିତି ତେଲରେ ଭାଜୁଛି ଆଉ ଦେଖୁ। ସେଟା ଆମର ଗରମ ହେଲା, ଏତେ ତେଲରେ ମାଛଟା ପକାଇବା, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ପୁରା ଦେଖିଲେ, ଏମିତି ମାଛଟା ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଖାଇବେ, ଦେଖନ୍ତୁ କି ଆମର ମାଛଟା ଫ୍ରାଏ ହେଇଗଲାଣି। ଆମେ ଆଉ ଗୋଟେ ପଟେ ଫ୍ରାଏ ଟେକ କରିବା, ଦେଖନ୍ତୁ ଦେଖନ୍ତୁ ସେମିତି ପୁରା ରେଡ୍ ହେଇଗଲାଣି। ମିଳେ ପଇସା ବି ଛିଞ୍ଚଡ଼ା ହେବ, ମାଛଟା ବଢ଼ିଆ ଭାବରେ ଫ୍ରାଏ କରିବା, କାହିଁକି ନା ଆମର ଛିଞ୍ଚଡ଼ା ତରକାରୀ ହେବ ଯେତେବେଳେ ପଇସା ବି ଆମର ମାଛ ଛିଞ୍ଚଡ଼ା, ସେଥିରେ ମାଛଟାକୁ ବଢ଼ିଆ ଭାବରେ ଫ୍ରାଏ କରିବେ, ଦେଖନ୍ତୁ ଏଇ ଟାଇପ୍ରେ ହିଁ ପୁରା ପୁରା ଫ୍ରାଏ କରିବେ, ପୁରା ରେଡ୍ କଲର୍ ହିଁ ହେବ। ଦେଖନ୍ତୁ ଦେଖନ୍ତୁ ଆମର ଫାଇନାଲ୍ ମାଛ ଫ୍ରାଏଟା ହେଇଗଲା। ଆମେ ଏଥର ଗୋଟେ ପ୍ଲେଟ୍ଟାକୁ ଛାଡ଼ିଦେବା, ଦେଖନ୍ତୁ ଆମେ ଏଥିରେ ପ୍ଲେଟ୍କୁ କାଢ଼ିବା, ପ୍ଲେଟ୍ କଡ଼ା ହେଇଗଲା। ତାପରେ ଆମେ କ'ଣ କରିବା, ଫ୍ରାଏ ପେନ୍ରେ ଆମେ ଆଉ ଟିକେ ତେଲ ପକାଇକି ଆଳୁ ଆଉ ପୋଇଟାକୁ ଟିକେ ଫ୍ରାଏ ହେବ। ଦେଖନ୍ତୁ ଏଥର ଆମର ଆଳୁ ପକାଇବା ଦ୍ୱାରା ମାନେ ମାଛ ଗୋଟେ ଟାଇମ୍ରେ ଫ୍ରାଏ ହେବ, ତାପରେ ଆଳୁ ଗୋଟେ ଟାଇମ୍ରେ ହିଁ ଫ୍ରାଏ ହେବ। ଆଳୁଟାକୁ ବେଶୀ ଛୋଟ କାଟିବେ ନା ବେଶୀ ବଡ଼ ବି କାଟିବେନି, ମାନେ ମିଡ଼ିୟମ୍ ସାଇଜ୍ ହିଁ ଆଳୁ କଟା ହେବ, କାହିଁକି ନା ଆମର ଯେତେବେଳେ ପୋଇରେ ଆମର ଯେତେବେଳେ ଛିଞ୍ଚଡ଼ା ହେବ ଆଳୁଟା ପୁରା ଟିକେ ମେଲ୍ଟ ହେଇଯିବ, ଟିକେ ଟିକେ ରହିବ ଆଉ ମେଲ୍ଟ ଟିକେ ହେବ, ସେଇ ମିଡ଼ିୟମ୍ ସାଇଜ୍ରେ ହିଁ କାଟିବେ ଆପଣ। ପୋଇଟା ବି ଆମେ କାଟିକି ରଖିଛେ, ପୋଇଟା ହିଁ ପକାଇବେ, ଦେଖନ୍ତୁ ଏଇ ସାଇଜ୍ରେ ହିଁ କାଟିବେ, ସବୁ ମିଡ଼ିୟମ୍ ସାଇଜ୍ରେ ହିଁ ସବୁ କାଟିବେ ସବୁବେଳେ। ତାପରେ କ'ଣ କରିବା, ଟିକେ ଟିକେ ହଳଦୀଟା ପକାଇବେ, ଟିକେ ଲୁଣ ବି ପକାଇବେ ଟିକେ, କାହିଁକି ଅଳ୍ପ ପକାଇବେ, କାହିଁକି ଆମେ ଯେତେବେଳେ ଛିଞ୍ଚଡ଼ା ତାପରେ ଆଉ ଥରେ ହିଁ ପଡ଼ିବ, ଟିକେ ଲୁଣ ପକାଇବେ। ତାପରେ ଆମେ କ'ଣ କରିବା, ଏମିତି ଟିକେ ମିକ୍ସ କରିଦେବେ ଆଳୁ ଆମେ ଯେଉଁ ପୋଇଟା ପଟେ ଟିକେ ମିକ୍ସ କରିଦେବେ ଭଲ ଭାବରେ, ଦେଖନ୍ତୁ ଏମିତି ମିକ୍ସ କରିବେ ଆଉ ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଟିକେ ସିଝିବା ଉପରେ ହେଇଯିବ, ଆଉ ଟିକେ ନାକୁ କମ୍ କରିଦେବେ ଟିକେ ନାକୁ ସବୁବେଳେ ପାଇଁ, କାହିଁକି ଯେ ଅଧିକ ହେଲେ କ'ଣ ଅଛି ନା ମୋର ତଳେ ଲାଗିବାର ବି ଚାନ୍ସ, କମ୍ କରିଦିଅନ୍ତୁ। ଏଥର ଆମର କାଢ଼ିବା ପ୍ଲେଟ୍ଟାକୁ, ପ୍ଲେଟ୍ଟା ଯେମିତି କାଢ଼ିବେ ଦେଖିଲେ କେମିତି ପୁରା ଷ୍ଟିମ୍ ହେଇକି ପୁରା ବାହାରିଛି, ଏମିତି ପୁରା ମିକ୍ସ କରିବେ, ଦେଖନ୍ତୁ ଏମିତି ପୁରା ମିକ୍ସ କରିବେ ଆଳୁଟାକୁ ଆମର ପୋଇଟାକୁ ଏମିତି ମିକ୍ସ କରିବେ, ଟିକେ ଜଷ୍ଟ ଆମର ରେଡ୍ ରେଡ୍ ହେଇଗଲାଣି, ଏଇ ଟାଇପ୍ରେ ହିଁ ଆପଣ ଫ୍ରାଏ କରିବେ ସବୁବେଳେ ପାଇଁ, ବେଶୀ ଫ୍ରାଏ କରିଦେବେନି। ତାପରେ କ'ଣ କରିବା, ଆମେ ଏଥର ଆଉ ଥରେ ଘୋଡ଼େଇକି ପୁରା ଫାଇନାଲ୍ କାଢ଼ିଦେବା, ଏମିତି ପ୍ରୋସେସ୍ ଆପଣ ଦୁଇ ତିନି ଚାରିଥର ହିଁ କରିବେ, ଯେତେବେଳେ ଆଳୁ ହାଲକା ଟିକେ ଦେଖନ୍ତୁ ଆମର ଫାଇନାଲ୍ ଏଇଟା ହେଇଗଲାଣି। ଏଥର ପ୍ଲେଟ୍ଟାକୁ କାଢ଼ିବା, ଦେଖନ୍ତୁ ଏଇଟା ପୁରା ଏମିତି ଆପଣ ଫାର୍ଷ୍ଟ ଥର ଦେଖାଇଥିଲି, ଏମିତି ଦୁଇ ତିନି ଥର କଲା ପରେ ଏଇଟା ଆମର ପାଞ୍ଚ ଥର ହିଁ ଫାଇନାଲ୍ଟା ଏଇଟା ହେଉଛି। ତାପରେ ଆପଣ ଆଉ ଟିକେ ମିକ୍ସ କରିକି ଭଲ ହେଇକି ମିକ୍ସ କରିକି ମିକ୍ସ କରିଦେବେ, ତାପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ଟାକୁ କାଢ଼ିଦେବା, ଦେଖନ୍ତୁ ଆମର ଗୋଟେ କ'ଣ କରିବା, ଫ୍ରାଏବିନ୍ ପକାଇକି ଆମର ତେଲ ଟିକେ ପକାଇବେ, ତାପରେ କ'ଣ ଗୋଟେ ଟିକେ ଜିରା ଟିକେ ପକାଇବା, ଦେଖନ୍ତୁ ହାଲକା ଜିରା ପଡ଼ିଲା, ପୁରା ଗରମ ହେଇକି ଜିରା ଟିକେ ପକାଇବେ, ଦେଖନ୍ତୁ କ'ଣ କ'ଣ ପଡ଼ିବ, ଟମାଟୋ ମୁଁ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ ହେଇକି ଟିକେ ଅଛି ଆଉ ଟିକେ ଶୁଖିଲା ନକା କଞ୍ଚା ନକା ଆମର ଟିକେ ଗୋଲମରିଚ ଆଉ ଆମର ଗୁଜୁରାତି ଆଉ ପିଆଜ ଆମର ଧନିଆ ପତ୍ର ଗାର୍ନିଶ କରିବା ପାଇଁ ଆମର ବୁଟ ଚଣାଟା କ'ଣ ହେଇଛି ଆମର ଟିକେ ମୁଁ ପତିରେଇକି ରଖିଛି ଅଳ୍ପ ଟିକେ ପକାଇ ତା ଟେଷ୍ଟ ଟିକେ ଭଲ ବଢ଼ିଆ ଆସିବ ଟିକେ, ଦେଖନ୍ତୁ। ତାପରେ ଆମେ ଟିକେ ହାଲକା ଫୁଟଣ ଟିକେ ପକାଇବା, ଫୁଟଣ ପଇଲା ତାପରେ ପିଆଜ ଟିକେ ପକାଇବେ, ଯେ ଆମେ ପିଆଜ କଟା ହେଇକି ରହିଦେବ, ତାପରେ ଆମେ ତାକୁ ମିକ୍ସ କରିଦେବା ଟିକେ ତାକୁ ବଢ଼ିଆ ଭାବରେ ଆଉ ଟିକେ କମ୍ କରିଦେବା, ତାପରେ ଆମର ଘୋଡ଼େଇ ଗଲେ ମିକ୍ସ କରିଦେବା, ଦେଖନ୍ତୁ
ପିଆଜ ବେଶୀ ବଡ଼ ବି କାଟିବେନି ସବୁବେଳେ। ଆଉ ଆପଣ ଏମିତି ଭିଡ଼ିଓଟା ଦେଖିଥାନ୍ତୁ ସବୁବେଳେ, ଯେତେ ବି ଭିଡ଼ିଓ ଦେଖିବେ ଆପଣ ଭିଡ଼ିଓଟା ସେୟାର ବି କରନ୍ତୁ, ଆମକୁ ଯେତେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ପଡ଼େ, ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କୁ ଦେଖେଇବୁ। ତାପରେ ଆମେ ଟିକେ ଟିକୁ ପକେଇଦେବା କଞ୍ଚାନଙ୍କା, ଶୁଖିଲାଟା ପକେଇଦେବା, ଶୁଖିଲା ନହେଲେ କଞ୍ଚାଟା ପଛରେ ପକେଇଲୁ, କାହିଁକି ନା ଯେତେବେଳେ ପିଆଜଟା ଆମ ସାଙ୍ଗରେ ମିଶେଇଥିଲେ ପୋଡ଼ିଯିବ ବୋଲି, ସେଥିପାଇଁ ଆମେ କ'ଣ କଲେ ପିଆଜ ଯେତେବେଳେ ବ୍ରାଉନ୍ ଟିକେ ହେଇଛି ଆମେ ସେଥିରେ କଞ୍ଚାନଙ୍କା ଶୁଖିଲାନଙ୍କା ପକାଇ, କାହିଁକି କଞ୍ଚାନଙ୍କା ଶୁଖିଲା ହାଲକା ଟିକେ ରହିବାର ଅଛି। ଅଦା ରସୁଣ ଆମେ ଟିକେ ଏଇଟା ଛେଚିକି ରଖୁଛେ, ଗୋଟେ କଟା ହେଇଛି ପିଆଜଟା କଟା ହେଇଛି, ଏଇଟା ଅଦା ରସୁଣଟା କାଟିକି ପକେଇବେନି, ଛେଚିକି ପକେଇବେ। ତାପରେ ଏଇଟା ଟିକେ ଭଲ ଭାବରେ ମିକ୍ସ କରିଦେବା, ଏଇଟା ତାର ପାଣିଟା ଟିକେ ହାଲକା ପକେଇବେ, ଆଉ କଡ଼େଇରେ ଯେମିତି ବେଶୀ ମସଲାଟା ଲାଗିବନି। ଦେଖନ୍ତୁ ଗୁଜୁରାତିରେ ଆମେ ଗୁଣ୍ଡ କରିବେନି, ଟିକେ ହାଲକା ଫଟେଇକି ପକେଇବେ, ଆଉ ଗୋଲମରିଚ ଗୋଟା ଗୋଲମରିଚ ପକେଇବେ, କାହିଁକିନା ଗୁଣ୍ଡ କରିଥିଲେ ରାଗ ଅଂଶଟା ଆସିବନି, ସେଥିପାଇଁ ଗୋଟା ଗୋଲମରିଚଟା ହିଁ ପକେଇବେ ସବୁବେଳେ। ଦେଖନ୍ତୁ କେମିତି ଷ୍ଟିମ୍ ହେଇକି ବାହାରୁଛି, ଦେଖନ୍ତୁ ତାପରେ ଆମେ କ'ଣ କରିବା, ଧର ପିଆଜ ରସୁଣ ଯେଉଁ କରିବେ ତାପରେ ଟମାଟୋ ହିଁ ପକେଇଦେବା, ଟମାଟୋ ପକେଇବା, ଏଥର ଟମାଟୋ ପକେଇଲେ ଟମାଟୋକୁ ମିକ୍ସ କରିଦେବା ବଢ଼ିଆ, ପିଆଜ ରସୁଣ ସାଙ୍ଗରେ ଟମାଟୋ ବଢ଼ିଆ ଭଳି ମିକ୍ସ କରିଦେବା, ମିକ୍ସ କରିଦେଲେ ବଢ଼ିଆ ଭଳି ଘୋଡ଼େଇ ଦେବା ଟିକେ। ଦେଖନ୍ତୁ ମାନେ ଘୋଡ଼େଇ ଦେଲା ପରେ କ'ଣ, ଯେ ପିଆଜ ରସୁଣ ଯେଉଁ ପଡ଼ିଛି ଟମାଟୋ ସେଥିରେ କ'ଣ ହେଇଯିବ, ସେଥିରେ ଘୋଡ଼େଇବା ସେଟା ଷ୍ଟିମ୍ ହେଇଯିବ। ଦେଖନ୍ତୁ ପୁରା ଷ୍ଟିମ୍ ହେଲେ ଏଥିରେ କାଢ଼ିଦେବା, ଦେଖନ୍ତୁ ଏଥର ଆଉ ଟିକେ ମିକ୍ସ କରିଦେବା, ଏଥର ଫାଇନାଲ୍ ପୁରା କଷା ହେଇଗଲାଣି। ଦେଖନ୍ତୁ ମାଛଟାକୁ ଆମେ ଏଥିରେ ପକେଇବା ଦ୍ୱାରା, ସେଥିରେ ଆମେ କ'ଣ କରିବା, ମାଛଟା ପକେଇ ସାରିଲା ପରେ ତାକୁ ଗୁଣ୍ଡ କରିବା ମାଛଟାକୁ, ଦେଖନ୍ତୁ ମାଛଟାକୁ ସେଥିରେ ଗୁଣ୍ଡ କରିବା, ଦେଖନ୍ତୁ ଗୁଣ୍ଡ କରିଦେବା ଏମିତି ପୁରା ମାଛଟାକୁ ଆମେ ଗୁଣ୍ଡ କରିଦେଲେ ବଢ଼ିଆ ଭାବରେ। ଏଥର କ'ଣ କରିବା, ଆମର ଦେଖନ୍ତୁ ଆଳୁ ଆଉ ଯେଉଁ ପୋଇଟାକୁ ଆମେ କ'ଣ ଫ୍ରାଏ କରି ରଖିଥିଲେ ଏଥର ଆମେ ସେଥିରେ ପକେଇଦେବା, ରୋହି ମାଛ ମୁଣ୍ଡ ଆଉ ଆମର ପୋଇ ଆଳୁ ଯେଉଁ ଫ୍ରାଏ ହେଇଥିବ ତାକୁ ବଢ଼ିଆ ଭାବରେ ମିକ୍ସ କରିବେ, ବଢ଼ିଆ ଭାବରେ। ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି ଆପଣ, ଦେଖନ୍ତୁ ଆପଣ ଭିୟୁରୁ ଜାଣିପାରୁଥିବେ ଆଜି କେମିତି ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟଟା ହିଁ ଜଣାଇବେ, ଆପଣ କମେଣ୍ଟ କଲେ ଆମକୁ ମୋଟିଭେସନ୍, ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମକୁ ଆପଣ ଲାଇକ୍ଟା କଲେ ଆମକୁ ମୋଟିଭେସନ୍ ବଢ଼ିବ, ଏମିତି ଦେଖିଥାନ୍ତୁ ଭିଡ଼ିଓଟାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦେଖନ୍ତୁ ତାପରେ ପୁଣି ହାଲକା ପିଣି ଆଉଥରେ କ'ଣ କଲେ ଘୋଡ଼େଇ ଦେବା, ଏଇଟା ଟିକେ ଆଉ ଟିକେ ଘୋଡ଼େଇ ଦେବା, ଦେଖନ୍ତୁ ଏମିତି ଘୋଡ଼ାଉଥିବେ, ଘୋଡ଼େଇଲା ଭିତରେ କ'ଣ ସବୁବେଳେ ଆଉ ହିଟର୍ଟା ଗ୍ୟାସ୍ଟା କ'ଣ କରେ କମ୍ କରିଥିବେ ସବୁବେଳେ। ଦେଖନ୍ତୁ ଆମର ମିକ୍ସ କରିଦେବା ପରେ କ'ଣ କଲେ ପୋଇ ପତ୍ରଟା ହିଁ ପକେଇବେ, କାଟିଦେଲେ ପୋଇ ପତ୍ରଟା ପକେଇବେ, ଦେଖନ୍ତୁ ଏନ୍ ହେଉଛି ଆମର ଟେଷ୍ଟ ଅଛି ପୋଇ ପତ୍ରଟା, ପୋଇ ପତ୍ରଟା ହିଁ ପକେଇବେ ଆପଣ, ପୋଇ ପତ୍ର ପକେଇ ସାରିଲା ପରେ ଆପଣ କ'ଣ କରିବା ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ପ୍ରଣାଳୀଟା ଟ୍ରାଏ କରନ୍ତୁ ଆଉ ବନେଇକି ଆପଣ ଟେଷ୍ଟ କରନ୍ତୁ, ଆଉ କେମିତି ହେଲା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ ଆମର ଏଥର ଫାଇନାଲ୍ ହେଇଗଲା, ଟଙ୍କାଟା କାଢ଼ିଦେବା ଥର, ଦେଖନ୍ତୁ ପୁରା କେମିତି ସିଝିବା ପରେ ହେଇଛି। ଦେଖ ପାଣିଟା ଆପଣ କହିଲେ ପାଣିଟା କେଉଁଠି ଅଛି ନା, ଆମର ସେଥିରେ ପୋଇ ଶାଗରେ ଯେଉଁ ପତ୍ରଟା ପୋଇ ଶାଗରେ ସେଥିରେ ପାଣିଟା ହିଁ ରହିବ, ଏଥିରେ ଯେମିତି ଝୁକୁ ଝୁକୁ ଝୁକୁଛି ଟିକେ ରହିବ। ଦେଖନ୍ତୁ ଦେଖନ୍ତୁ ଜିରା ଗୁଣ୍ଡ ଆମେ ପକେଇ, ଜିରା ଗୁଣ୍ଡ ଡାଲଚିନି ଗୁଣ୍ଡ ଗୁଜୁରାତି ଗୁଣ୍ଡ ପୁରା ଏଇଟା ଓରିଜିନାଲ ଆମେ ମିକ୍ସ କରିବୁ ରହିଛି ଘରେ, ଆପଣ ସବୁବେଳେ ଘରେ ଉପଚାର ହିଁ ସବୁ ତିଆରି କରିବେ ସବୁବେଳେ ପାଇଁ, ଦୋକାନ ପାଉଡ଼ର କେବେ ହିଁ ପକେଇବେନି, କାହିଁକିନା ସ୍ୱାଦ ପାଇଁ ଆପଣ ଟେଷ୍ଟ ପାଇଁ ପକେଇଦେବେ କିନ୍ତୁ ଦେହ ପାଇଁ ବହୁତ କ୍ଷତିକର। ତାପରେ କ'ଣ କରିବା ଆମେ, ତାପରେ ଟିକେ ଧନିଆ ପତ୍ର ହାଲକା ଟିକେ ପକେଇବା, ତାପରେ କ'ଣ ଧନିଆ ପତ୍ର ଟିକେ ପକେଇଦେବା, ଦେଖନ୍ତୁ ବାସ ଧନିଆ ପତ୍ରରେ ପକେଇକି ତାପରେ ଘୋଡ଼େଇଦେବା, ଟିକେ କାଟିବେନି ଆପଣ ଘୋଡ଼େଇଦେବା, ଏଟାଟାକୁ ବନ୍ଦ କରିବା, ଏଇଟା ଷ୍ଟିମ୍ ପୁରା ଘାଣ୍ଟିବେନି କେବେ ବାସ, ତାପରେ ଏଟାଟାକୁ ବନ୍ଦ କରିଦେବେ, ବନ୍ଦ କରିଦେ ଆମେ ଏଥର ଗାର୍ନିଶ କରିକି ଆପଣ ଦେଖିବୁ ଟେଷ୍ଟଟା କେମିତି ଲାଗୁଛି। ଓକେ ଏଥର କାଢ଼ିବା ଫାଇନାଲ ଦେଖିବୁ, ଦେଖନ୍ତୁ କେମିତି ପୁରା ଷ୍ଟିମ୍ ଗରମ ଅଛି, ଦେଖ ଧନିଆ ପତ୍ର ସେମିତି ପଡ଼ିଛି, ଏଥର କ'ଣ କରେ ମିକ୍ସ କରିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା, ଏଥର ଗୋଟେ ପ୍ଲେଟ୍ଟାକୁ କାଢ଼ିବା, ଦେଖନ୍ତୁ ମାଛ ମୁଣ୍ଡ ଆଳୁ ଆଉ ଆମର ପୋଇ ପତ୍ର ଏଇ ଛିଞ୍ଚଡ଼ା ପରେ ହେଇଛି, ଦେଖନ୍ତୁ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କଲେ ପରେ ଆଉ କ'ଣ ହେଇଥିବ ମୁଁ କହିପାରୁନି, ଆମର ଓଡ଼ିଆ ଖାଦ୍ୟ ଆପଣ ବି ଟେଷ୍ଟ କରନ୍ତୁ। ଓକେ ବିଲିଭ୍ କରିବେନି ସାଙ୍ଗମାନେ ଏତେ ଟେଷ୍ଟ ହେଇଛି, ଏତେ ବଢ଼ିଆ ହେଇଛନ୍ତି କହିବେ, ଦେଖନ୍ତୁ ଆପଣ କଣ୍ଟାଟା ବାହାରିଲା, ଦେଖନ୍ତୁ କଣ୍ଟାଟା ଇଏ ହେଉଛି ଚିଞ୍ଚଡ଼ାର ଟେଷ୍ଟକୁ, ମାଛଟା ପୁରା ଗୁଣ୍ଡ ହେଇଛି ପୁରା ମେଲ୍ଟ ହେଇଛି ପୁରା
ସିଝି ଯାଇଛି। ଦେଖନ୍ତୁ ଆଳୁଟା କେମିତି ହେଇଛି, ମୁଁ ଦେଖାଇ ଦେଉଛି। ପୁରା ମେଲ୍ଟ, ପୁରା ମାନେ ସିଝିଛି, ପୁରା ଛେନା ବେଳେ ପୁରା ହେଇଯାଇଛି। ଦେଖନ୍ତୁ ମୁଁ ଆପଣ ରୋଷେଇ କରି ଆପଣ ଟେଷ୍ଟ ମୁଁ ଜଣେଇଲି, ଆଉ ଆପଣ ରୋଷେଇ କରିକି ଆପଣ ରୋଷେଇ କରିକି ଆପଣ ବନାନ୍ତୁ, ଆପଣ ଟେଷ୍ଟ କରିକି କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଓକେ, ହେଉଛି ନେକ୍ସଟ ଭିଡ଼ିଓ ଦେଖା ହେବା।